ଅନେକ ଦିନ ତଳର କଥା। ସେତେବେଳେ ରୋମ ଦେଶରେ ଲୋକମାନେ ହାଟ ବଜାରରୁ ଚାକର କିଣି ଆଣି ଘରେ ରଖୁଥିଲେ। ସେଥିପାଇଁ ସେମାନଙ୍କୁ କ୍ରୀତଦାସ ବୋଲି କୁହାଯାଉଥିଲା। କ୍ରୀତଦାସ ମାନେ ସେମାନଙ୍କ ମାଲିକଙ୍କର ଟିକିନିକି ଆଦେଶ ପାଳନ କରୁଥିଲେ। ସେମାନଙ୍କୁ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡୁଥିଲା। ଯଦି କୌଣସି କ୍ରୀତଦାସ କିଛି ଭୁଲ କରୁଥିଲା, ମାଲିକ ତାଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦଉଥିଲେ, ଏପରିକି ଜୀବନ ମଧ୍ୟ ମାରି ଦଉଥିଲେ। ଥରେ ଜଣେ କ୍ରୀତଦାସକୁ ତାଙ୍କ ମାଲିକ କଠିନ ଦଣ୍ଡ ଦେଲା। ସେ ତା ମାଲିକର ଅତ୍ୟାଚାରକୁ ସହି ପାରିଲା ନାହିଁ ଏବଂ ମନେ ମନେ ଠିକ କଲା ମାଲିକଙ୍କ ଘରୁ ଲୁଚି ଚାଲି ପଳାଇବ। ଦିନେ କ୍ରୀତଦାସଟି ଲୁଚି ପଳାଇଗଲା। ଜଙ୍ଗଲରେ ବୁଲୁ ବୁଲୁ ସେ ଗୋଟିଏ ଗୁମ୍ଫା ଦେଖିଲା। ଭାବିଲା ଟିକେ ଥକ୍କା ମାରି ନେବି। ଏହା ଭାବି ସେ ଗୁମ୍ଫା ଭିତରକୁ ଚାଲିଗଲା। ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଥିବାରୁ ଗୁମ୍ଫା ଭିତରେ ସେ ଶୋଇ ପଡିଲା। କିଛି ସମୟ ବିତିଗଲା। ହଠାତ୍ କାହାର ଗର୍ଜନରେ ତାର ନିଦ ଭାଙ୍ଗିଗଲା। ଆଖି ଖୋଲି ଦେଖିଲା ବହୁତ ବଡ ସିଂହଟିଏ ଗୁମ୍ଫା ସାମ୍ନାରେ ଠିଆ ହୋଇଛି। ଯାହା ଦେଖି ସେ ଡରିଗଲା। ସିଂହଟି ଧୀରେ ଧୀରେ ଗୁମ୍ଫା ଭିତରକୁ ପଶି ଆସିଲା। ଏହା ଦେଖି କ୍ରୀତଦାସଟି ଭୟରେ ଥରିବାକୁ ଲାଗିଲା। ସେ ଭାବିଲା ମାଲିକ ହାବଡ଼ରୁ ସିନା ଖସି ପଳାଇଲି, ହେଲେ ସିଂହ କବଳରୁ ଆଉ ରକ୍ଷା ନାହିଁ ମୋର। ଏ ସିଂହ ତାକୁ ନିଶ୍ଚୟ ମାରି ଖାଇଦେବ ବୋଲି ସେ ମନେ ମନେ ବହୁତ ଭାବିଲା। ମାତ୍ର ଆଶ୍ଚର୍ଯ୍ୟକର କଥା, ସିଂହଟି ଲୋକର କିଛି ବି କ୍ଷତି କଲା ନାହିଁ। ସେ ଲୋକଟି ପାଖକୁ ଗଲା ଓ ପାଖରେ ବସିଯାଇ ଆଗ ଗୋଡର ଡାହାଣ ପାଦଟିକୁ ଟେକିଦେଲା। କ୍ରୀତଦାସ ମନରେ ଟିକେ ସାହସ ବାନ୍ଧିଲା ଏବଂ ସେ ସିଂହ ଉଠାଇଥିବା ପାଦକୁ ହାତରେ ଧରିଲା। ଦେଖିଲା ବଡ ଲୁହା କଣ୍ଟାଟିଏ ସିଂହର ପାଦରେ ପଶି ଯାଇଅଛି। ରକ୍ତ ବାହାରୁଛି। ତେଣୁ କ୍ରୀତଦାସ ଜଣକ ଆସ୍ତେ ଆସ୍ତେ ସେହି କଣ୍ଟାଟିକୁ କାଢିଦେଲା। କଣ୍ଟାଟି ପାଦରେ ପଶି ଭୀଷଣ କଷ୍ଟ ଦଉଥିଲା। ଏଥର ସିଂହଟିକୁ ଟିକେ ଆରାମ ଲାଗିଲା। କିଛି ଦିନ ବିତିଗଲା। ହଠାତ୍ ଦିନେ କ୍ରୀତଦାସ ଜଙ୍ଗଲରେ ବୁଲୁ ବୁଲୁ ତା ମାଲିକ ହାବୁଡରେ ପଡିଗଲା। ଲୁଚି ପଳାଇ ଯାଇଥିବାରୁ ମାଲିକ ଭୀଷଣ ରାଗି ଯାଇଥିଲା। କ୍ରୀତଦାସକୁ ଧରି ନିସ୍ତୁକ ମାଡ ମାରିଲା ଓ ବାନ୍ଧି କରି ତାକୁ ଘରକୁ ନେଇଗଲା ଏବଂ ରାଜା ଆଦେଶ ଦେଲେ ଯେ ତାଙ୍କୁ ସିଂହ ମୁହଁରେ ଛାଡିଦେବେ ବୋଲି। ସେଥିପାଇଁ ବଣରୁ ସିଂହଟିଏ ଧରା ହୋଇ ଆସିଲା। ଦିନ ଠିକ ହେଲା। ସିଂହ କିପରି ମଣିଷକୁ ଖାଇବ ଏହା ଦେଖିବା ଲାଗି ଶହ ଶହ ଲୋକ ଆସି ରୁଣ୍ଡ ହେଲେ। ସମସ୍ତେ ଉତ୍କଣ୍ଠାର ସହ ଚାହିଁ ବସିଥାନ୍ତି। ବନ୍ଦୀ କ୍ରୀତଦାସକୁ ପଡିଆ ମଝିକୁ ଅଣାଗଲା। ତାପରେ ଗୋଟିଏ ବଡ ଜନ୍ତାରେ ଥିବା ସିଂହଟିକୁ ସେଠାକୁ ଅଣାଗଲା। ସମସ୍ତେ ଏହା ଦେଖା ଲୟରେ ଅନେଇଥାନ୍ତି। ହୁଇସିଲ ବାଜିଲା। ସିଂହ ଥିବା ଜନ୍ତାର ଫାଟକ ଖୋଲିଲା। ଭୟଙ୍କର ସିଂହଟି ଗର୍ଜନ କରି ପଦାକୁ ବାହାରି ଆସିଲା। ସମସ୍ତେ ଭାବିଲେ ଏଥର ସିଂହ କ୍ରୀତଦାସ ଉପରକୁ କୁଦି ପଡିବ ଓ ଆଖି ପିଛୁଳାକେ ତାକୁ ଖାଇଯିବ। କିନ୍ତୁ ଫଳ ହେଲା ଓଲଟା। ପଶୁ ହେଲେ ମଧ୍ୟ ସିଂହ ତାର ଉପକାରୀ ବନ୍ଧୁକୁ ଚିହ୍ନି ପାରିଲା। ସେ ଜାଣିପାରିଲା ତା ପାଦରୁ ଯେଉଁ ଲୋକଟି କଣ୍ଟା କାଢିଥିଲେ ସେ ହେଉଛନ୍ତି ଏଇ କ୍ରୀତଦାସ। କ୍ରୀତଦାସ ତାକୁ ଧରି ଆଉଁସିବାକୁ ଲାଗିଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କାହାରି ପାଟିରୁ କଥା ବି ବାହାରିଲା ନାହିଁ। କେହି କାହାର ରହସ୍ୟ ମଧ୍ୟ ବୁଝିପାରିଲେ ନାହିଁ। ଲୋକମାନେ କ୍ରୀତଦାସଙ୍କ ଠାରୁ ସମସ୍ତ ବିଷୟରେ ଜାଣିଲେ ଓ ଆନନ୍ଦିତ ହେଲେ। କ୍ରୀତଦାସଙ୍କୁ ବାହାବା କଲେ। ତାର ମାଲିକ ମଧ୍ୟ ଏହା ଜାଣି ଖୁସି ହୋଇଗଲେ। ସେ କ୍ରୀତଦାସଙ୍କୁ ମୁକ୍ତ କରିଦେଲେ। ଏଥିରୁ ଆମେ କଣ ଶିଖିଲେ? ଅନ୍ୟକୁ ବିପଦ ବେଳେ ସାହାଯ୍ୟ କଲେ ନିଜର ମଙ୍ଗଳ ହିଁ ହୋଇଥାଏ।